ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ମଙ୍ଗଳବାର ଷଡ଼ବଂଶ ଗଣେଶ ସମାଜ ଆୟୋଜକ ସମିତି ଓ ରେଢ଼ାଖୋଲ ସଭା ପକ୍ଷରୁ ଗତ ମଙ୍ଗଳବାର ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରେଢ଼ାଖୋଲ ବ୍ଲକ ଗଣ୍ଡୱାନା ସଭାପତି ପୁରନ୍ଦର ପଟ୍ଟା, ପ୍ରଶାନ୍ତ ଦେହୁରୀ, ସୁଶାନ୍ତ ଦେହୁରୀ, ଯଜ୍ଞେଶ୍ୱର ମାଝୀ, ଥମାସ କୁଜୁ ପ୍ରମୁଖ ସାମିଲ ହୋଇଥିଲେ। ରେଢ଼ାଖୋଲସ୍ଥିତ ରାମ ମନ୍ଦିରଠାରୁ ଆଦିବାସୀ ପରମ୍ପରା ଅନୁଯାୟୀ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ଏହାପରେ ଭୀମଭୋଇ ଛକରେ ପହଞ୍ଚି ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ଆଜି ଅବସରରେ ଆମର ଆଦିବାସୀ ଦିବସ, ଏ ଆଦିବାସୀ ଦିବସରେ ଆମ ଆଦିବାସୀମାନେ ପୂର୍ବପୁରୁଷମାନେ ଆମ ପାଇଁ ବହୁତ କିଛି କରିଯାଇଛନ୍ତି। ଆଉ ଆମେ ଯେହେତୁ ଆମ ରେଢ଼ାଖୋଲ ଆଜି ସଂଗଠନ ଥିବାରୁ ଆଜି ଆରମ୍ଭ କରିଛୁ। ଆଉ ଏ ଦିବସଟା ଆମ ଆଦିବାସୀମାନେ ବହୁତ ସବୁ ଖାଇବା କରିଛୁ, ଆମେ ଆରମ୍ଭ କରିଛୁ। ଆଦିବାସୀ କଥା ହେବୁ ଆଗକୁ ବଢ଼ିବ ବୋଲି ଆମେ ଚିନ୍ତା କରିଛୁ।